ତାହେଲେ ଆମେ ବର୍ତ୍ତମାନ ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଯେ ଆମେ ଗୋଟିଏ ଏପିର ପ୍ରତ୍ୟେକ ପଦରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପ୍ଲସ୍, ମାଇନସ୍, ହରଣ, ଗୁଣନ କରିବା ଦ୍ୱାରା ଆମେ କିପରି ଭାବରେ ତା'ର ପ୍ରଥମ ପଦ ଏବଂ ତା'ର ସାଧାରଣ ଅନ୍ତର ପରିବର୍ତ୍ତନ ହେଉଛି, ତାକୁ ଲକ୍ଷ୍ୟ କଲେ। ତାକୁ ନେଇକି ଗୋଟେ ଉଦାହରଣ ଏଠି ଦେବା ଆମେ କୋଶ୍ଚିନ୍ଟିଏ ଯେ ଯଦି ଏପିଟି 10, 20, 30, 40 ହୁଏ, ତାହେଲେ ଏପିର ପ୍ରତ୍ୟେକ ପଦକୁ ଯଦି 5/2 ଦ୍ୱାରା ଭାଗ କରିବା, ତେବେ ନୂତନ ଏପିର ସାଧାରଣ ଅନ୍ତର ଡ୍ୟାସ୍ ହେବ। ତା ଅର୍ଥ ଏଠି ଆମେ କ'ଣ କରିଥାନ୍ତେ? ବର୍ତ୍ତମାନ ସବୁଟିକୁ 5/2ରେ ହରିଥାନ୍ତେ, ତାପରେ ତାଙ୍କ ଭିତରେ ଭାଗ ଭାଗ କରି କରିଥାନ୍ତେ, ତାପରେ ଦେଖିଥାନ୍ତେ। କିନ୍ତୁ ଆମେ ଏଇଠି ଏତେ କରିବା ଆବଶ୍ୟକତା ନାହିଁ, କାହିଁକିନା ଏଇଟା 1 ମାର୍କ କୋଶ୍ଚିନ୍। ତେଣୁ ସିମ୍ପଲି ଆମେ ଫଲୋ କରିବା କ'ଣ? ଆମେ ଜାଣିଛେ ଯେ କ'ଣ, ଯଦି ମିଶାଣ ଫେଡ଼ାଣ ହେଉଛି, ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ଆମେ ଏପିରେ ମିଶାଇବା ବା ଫେଡ଼ିବା, ତାହେଲେ ତା'ର ଡିଟା ଅପରିବର୍ତ୍ତିତ ରହୁଛି, କିନ୍ତୁ ତା'ର କେବଳ ପ୍ରଥମ ପଦରେ ସେତିକି ବୃଦ୍ଧି ବା ହ୍ରାସ ହେଉଛି। କିନ୍ତୁ ଯଦି ଆମେ ଗୁଣନ ହରଣ କରିବା, ତେବେ ଆମର କ'ଣ ହେଉଛି ନା ଆମର ପ୍ରଥମ ପଦ ହେଉ କିମ୍ବା ତା'ର ସାଧାରଣ ଅନ୍ତର ହେଉ, ଦୁଇଟା ଆଗରେ ସେତିକି ଗୁଣ ବୃଦ୍ଧି ହେଉଛି, ସେତିକି ଗୁଣ ହେଇଯାଉଛି, ଆଉ କ'ଣ ବା ସେତିକି ଭାଗ ହେଉଛି। ଏଠି ହରଣ ଅଛି, ତେଣୁ ହରଣ ହେଲା ମାନେ କେତେରେ ହରିଛି? 5/2। ତାର ତ ଡିଟା କ'ଣ ହେଇଯିବ? ତାର ତ ଡି ଡ୍ୟାସ୍ ଇସ୍କଲ୍ ଟୁ କେତେ ହେଇଯିବ ନା ଡି ବାଇ 5/2। ତାହେଲେ ଏଠି ଡି କେତେ ଅଛି ନା 20ରୁ 10 ଗଲେ 10, 30ରୁ 20 ଗଲେ 10, ତେଣୁ 10 ବାଇ 5/2 ହେଲା। ତା ଅର୍ଥ 10 ଗୁଣନ 2/5। ତାହେଲେ 2 2 କଟିଗଲେ ହେଲା କେତେ? 4। ତେଣୁ ଏଠି ଆନ୍ସର୍ ଆମର ରହିବ 4।